ସବୁବେଳେ ରୁଟି କରିବା ସମୟରେ ଶେଷ ରୁଟିକୁ ଛୋଟ କରିବା। ବହୁତ ସମୟ ପର୍ଯ୍ୟନ୍ତ ଅଇଁଠା ବାସନ ପଡ଼ି ରହିବା। ଝାଡ଼ୁ ଓ ଘର ପୋଛାକୁ ଖୋଲାରେ ରଖିବା, ଏହାକୁ ଲୁଚାଇ ରଖିବା ଉଚିତ। ରୁଟି କରିବା ସମୟରେ ବଳକା ଅଟା ଦଳାକୁ ରୁଟି ନ କରି ଫ୍ରିଜରେ ରଖିବା। ବନ୍ଦ ହୋଇଥିବା ଗ୍ୟାସ୍ ବା ଚୁଲି ଉପରେ ଖାଲି ତାୱା କିମ୍ବା କଢ଼ାଇ ରଖିବା। ଖାଇବାକୁ ଦେବା ସମୟରେ କାହାକୁ ଏକା ସାଙ୍ଗରେ ତିନୋଟି ଦେବା। ରୁଟି କିମ୍ବା ଭାତ ଯେକୌଣସି ରୋଷେଇ ସାରି ଗରମ ଗ୍ୟାସ୍ ବା ଗରମ ଚୁଲିକୁ ତୁରନ୍ତ ସଫା କରିବା। ଦୀର୍ଘ ସମୟ ଧରି ଶୋଇ ରହିବା ଓ ସନ୍ଧ୍ୟା ସମୟରେ ଶୋଇବା।